ଜୟ ଜଗନ୍ନାଥ। ନମସ୍କାର, ମୁଁ ସତ୍ୟଭାମା। ଆପଣ ସମସ୍ତଙ୍କୁ ସ୍ନେହ ଶୁଭେଚ୍ଛା। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣଙ୍କ ସ୍ନେହରୁ ମୁଁ ମଧ୍ୟ ଭଲରେ ଅଛି। ଆଜି ତ ରଜ ଆରମ୍ଭ ହୋଇଗଲା। ଆଉ ଆମ ପିଲାଦିନର ଯେଉଁ ଜିନିଷ ଆମେ ଯେଉଁ ରଜ ପାଳନ କରୁଥିଲୁ, ଯେମିତି କରୁଥିଲୁ, ଏବେ ସେମିତି ନାହିଁ। ସେଇ ଜିନିଷକୁ ମନେ ପକାଇକି ମୁଁ ଆଜି 2 ଲାଇନ୍ ଲେଖିଛି, ଶୁଣନ୍ତୁ। କବିତାଟିର ନାଁ ହେଉଛି ରଜ ମଉଜ। ଓଡ଼ିଶାରେ ଆମ ବଡ଼ ପରବ, ସବୁଠୁ ପରବ ରଜଟି ଗର୍ବ। 4 ଦିନ ଆମ ରଜ ପରବ, କେତେ ପିଠାପଣା ଖୁସି ଲାଗେ ତ। ପାନ ତ ନିହାତି ଖୁସି ରଜର, ସମସ୍ତଙ୍କ ପାଟି ଲାଲ ତାଙ୍କର। ଚୁନାକୁ ନଡ଼ିଆ ଗୁଡ଼ରେ ଜନ୍ତି ତିଆରି କରନ୍ତି ପୋଡ଼ ପିଠାଟି। ସେ ପୋଡ଼ ପିଠାଟି ସଭିଙ୍କ ଘରେ ତିଆରି କରନ୍ତି ଭିନ୍ନ ପ୍ରକାରେ। ଏକ ଠୁଳ ହୋଇ ଖେଳେ ମାତନ୍ତି ତାସ ଖେଳକୁ ଲୁଡୁ ପାଲିଟି। ପୁଅମାନଙ୍କର ବହୁତ ମଜା କବାଡ଼ି ଖେଳକୁ ବୋହୂ ଚୋରିଟା। ସଭିଏଁ ଦେହରେ ନୂଆ ପୋଷାକ, ଦିଶନ୍ତି ସୁନ୍ଦର ଚକମକ। ପହିଲି ରଜଟି ପ୍ରଥମ ଦିନ, ସେଦିନ ହୁଅନ୍ତି ବହୁତ ସଜ। ସଂକ୍ରାନ୍ତି ଦିନରେ ବହୁତ ନିଷ୍ଠା, ନ ହୁଏ ଉଷୁନା ସବୁ ତ ସାଧା। ଭୂଇଁ ଦହନେ ବସୁମାତାର ସ୍ନାନ, ହାତ ଯୋଡ଼ି ମୁଁ କରେ ପ୍ରଣାମ। 4 ଦିନଟି ସବୁଠୁ ମଜା, ଯିଏ ଯାହା କରୁ ନାହିଁ କିଛିଟା। ଝିଅମାନଙ୍କର ବାରଣ ବହୁତ, ଚାଲିବାକୁ ନେଇ କଟକଣାତ। ରଜ ପରବରେ ଦୋଳି ନିହାତି, ନହେଲେ ରଜରେ ମଜା ନାହିଁଟି। ଯେଉଁ ଘରେ ଲାଗି ନଥିବ ଦୋଳି, ସେ ଝିଅଙ୍କ ମନ ଯାଏ ମଉଳି। ରଜର ମହତ୍ତ୍ୱ ଅନେକ କିଛି, ବସୁଧା ମାତା ତ ରଜସ୍ଫଳାଟି। ଅଛନ୍ତି ଯାହାଙ୍କ ଠାକୁର ଘର, ଛାଇ ନ ପଡ଼ଇ ତାଙ୍କ ଉପର। ରଜରେ ଠାକୁର ପୂଜା ବାରଣ, ପୂଜା କଲେ ଦୋଷ ବହୁତ ଜାଣ। ପର୍ବରେ ବନ୍ଧୁ ତ ଆସନ୍ତି ବୁଲି, ବହୁ ଖୁସି କରି ଯାଆନ୍ତି ଫେରି। ମୋ ପିଲା ଦିନର ଏ ଅନୁଭୂତି, ତେଣୁ ମୁଁ ଲେଖିଛି କବିତା ଏଠି। ଏ ଲେଖାରେ ଅଛି କିଛିଟା ସତ୍ୟ, ତ୍ରୁଟି ଥିବ ଯଦି ଯୋଡ଼ୁଛି ହସ୍ତ। କବିତାଟି ଯଦି ଭଲ ଲାଗିଲା ଆଉ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।